ଆଧାର କାର୍ଡ଼ ଧରି ପଞ୍ଚାୟତ ଗଲି। ଭାବିଲି କାମ ସରିଯିବ, ହେଲେ ମୋର ଧୈର୍ଯ୍ୟ ହିଁ ସରିଗଲା। ତ ରାନ୍ଧିବା ପାଇଁ ଚାଉଳ ନେଇ ବସିଥିଲି, ଏତିକି ବେଳେ ମା ଆସି କହିଲେ ଆଜି ଭାତ ହେବ ନାହିଁ, ଖେଚୁଡ଼ି ହେବ। ମୁଁ କହିଲି, ମା, ମୁଁ ତ ଚାଉଳ ଧୋଇବାକୁ ଆଣିଛି। ମା କହିଲେ, ହଁ ହଁ, ଧୋଇଦେ, ଆଜି ଚାଉଳରେ ବି ବାହାଘର ଅଛି। ମାନେ ଆଜି ମୋର ଚାଉଳ ଧୋଇବାର ପ୍ଲାନ୍ ନୁହେଁ, ସିଧା ଖେଚୁଡ଼ିର ଉତ୍ସବ। ତାପରେ ମୁଁ ଗଲି ଆମ ଗ୍ରାମ ପଞ୍ଚାୟତକୁ ଆଧାର କାର୍ଡ଼ ହାତରେ ଧରି। ଏମିତି ଯାଉଥିଲି, ମନେ ହେଉଥିଲା ଯେମିତି ଦେଶର ଗୁପ୍ତ ମିଶନକୁ ବାହାରିଛି। ପଞ୍ଚାୟତରେ ଯାଇ ଆଧାର କାର୍ଡ଼ ଦେଲି। ଏବେ କାମ ହେବ କି ନାହିଁ ଜାଣିନି, କିନ୍ତୁ ମୋର ପରିଚୟ ତ ପ୍ରମାଣିତ ହେଇଗଲା। ଆଧାର କାର୍ଡ଼ ଦେଇଦେଲି। ଏବେ ମୁଁ ଖାଲି ଠିଆ ହୋଇ ଭାବୁଥିଲି, ଏବେ ମୋ କାମ ହେବ କି ନାହିଁ। ଆଧାର କାର୍ଡ଼ ତ ମୋଠୁ ଆଗରୁ ଘରକୁ ଫେରିଯିବ। ତାପରେ ମୁଁ ଘରେ ପହଞ୍ଚି ଘରେ ଆଜି ଖେଚୁଡ଼ି ଆଉ ଆଳୁଦମ କଷା ହେଇଥିଲା। ତାପରେ କଦଳୀ ପତ୍ରରେ ଭଲ କରି ବାଢ଼ିକି ଖାଇଦେଲି। କଦଳୀ ପତ୍ରରେ ଖାଇଲେ ଖାଇବାର ମଜାଟା ହିଁ ଅଲଗା। ଆଉ ଆଜି ଖେଚୁଡ଼ି ଏତେ ଭଲ ଲାଗୁଥିଲା ଯେ ମୋତେ ଲାଗିଲା କଦଳୀ ପତ୍ରଟା ଧୋଇ ରଖିଦେବି, କାଲି ପୁଣି ଏଇଥିରେ ଖାଇବି।